Hello friends, welcome to back my YouTube channel। Friends, ଆଜି ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା ବତାଇବାକୁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଯେଉଁମାନେ ବିଗିନର୍ ଅଛନ୍ତି, ସେମାନେ ତ ନିହାତି ଦରକାର ଜାଣିବା ଏସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ବଜି ପକ୍ଷୀମାନଙ୍କୁ କେମିତି କେଜ୍ ଭିତରେ ରଖିଛି। ତ ଏବେ ୱିଣ୍ଟର୍ ସିଜନ୍ ଚାଲିଛି, ତେଣୁ ମୁଁ ସେମାନଙ୍କୁ କେଜ୍ ଭିତରେ ରଖିବା ସହିତ କିଛି ଗୋଟେ ସ୍ପେଶାଲ୍ ଟିପ୍ସ ମଧ୍ୟ ଫଲୋ କରୁଛି। ଆପଣମାନେ ବି ସେଇ ଟିପ୍ସକୁ ଫଲୋ କରନ୍ତୁ। ଦେଖନ୍ତୁ, ଏବେ ୱିଣ୍ଟର୍ ସିଜନ୍ ଚାଲିଥିବାରୁ ବହୁତ ସାରା ଶୀତ ହେଉଛି। ତ ଆପଣମାନେ କେଜ୍କୁ ଏମିତି କେବେ ବି ଖୋଲା କରିକି ରଖିବେନି, ସେଥିରେ କିଛି ଗୋଟେ ଘୋଡ଼େଇ ଦେବେ। ଆପଣମାନେ କେବେ ବି କେଜ୍କୁ ରାତି ଟାଇମ୍ରେ ବାହାରେ ରଖିବେନି, ସବୁବେଳେ ଘରକୁ ନେଇ ଆସିବେ। ଘରକୁ ନେଇ ଆସିବା ସହ ସବୁବେଳେ ରାତିରେ ଆପଣମାନେ ସେମାନଙ୍କୁ ଲାଇଟ୍ ପଡ଼ୁଥିବା ଘରେ ଆଉ କେଉଁ ପଟୁ ମଧ୍ୟ ୱିଣ୍ଡ ବା ପବନ ନ ଆସୁଥିବା ଘରେ ରଖନ୍ତୁ, ଯେମିତି ସେମାନେ ନିଜ ଶରୀରକୁ ହିଟ୍ ଦେଇପାରିବେ। ତାହା ଛଡ଼ା ଆପଣମାନେ ନିଜ କେଜ୍ରେ କିଛି ଗୋଟେ ମୋଟା କପଡ଼ା ବା କିଛି ଗୋଟେ ଅଖା କଭର୍ କରିଦିଅନ୍ତୁ, ଯାହାଫଳରେ କି ସେମାନେ ସେଫ୍ଟିରେ ରହିପାରିବେ ଏବଂ ସେମାନଙ୍କୁ ଶୀତ ମଧ୍ୟ ହେବ ନାହିଁ। ଯାହାଫଳରେ ଶୀତ ହେବା ଦ୍ୱାରା ସେମାନେ ବହୁତ ୱିକ୍ ଫିଲ୍ କରନ୍ତି। ଏବଂ ଆପଣମାନଙ୍କର ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଉଚିତ କି କେଜ୍କୁ ଆପଣମାନେ ସବୁ ପଟୁ କଭର୍ କରିବେନି। ଯେଉଁ ପଟେ ବି ଗୋଟିଏ ପଟେ ଆପଣ ଫ୍ରି ଛାଡ଼ିଥିବେ, ଯାହାଫଳରେ କି ସେମାନେ ବାହାରକୁ କିଛି ସମୟ ପାଇଁ ଦେଖିପାରିବେ ଏବଂ ବାହାରରୁ ୱିଣ୍ଡ ସେମାନଙ୍କ ପାଖକୁ ଯାଇପାରିବ। ନହେଲେ ସେମାନଙ୍କର ଡେଥ୍ ବି ହେଇଯାଇପାରେ, ସେମାନେ ଶ୍ୱାସ ପ୍ରଶ୍ୱାସ କରିପାରନ୍ତି ନାହିଁ।